ପ୍ରଧାନମନ୍ତ୍ରୀ ସ୍ୱାଗତ ଇଣ୍ଡିଆ ମାଗେ କପ୍ ହକି ୱାର୍ଲଡ କପ୍ର ଚତୁର୍ଦ୍ଦଶ ସଂସ୍କରଣ ଆଜିଠାରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିବା ବେଳେ କାଲିଠାରୁ ଆରମ୍ଭ ହେବ ହକି ମ୍ୟାଚ୍। ତେବେ ରାଉରକେଲାରେ କିଭଳି ରହିଛି ବର୍ତ୍ତମାନ ଦର୍ଶକଙ୍କ ମଧ୍ୟରେ କ୍ରେଜ୍, ହକି ପ୍ରେମୀଙ୍କ ମଧ୍ୟରେ କ୍ରେଜ୍, କାରଣ ଓଡ଼ିଶା ହକିର ହବ୍ କୁହାଯାଏ ସୁନ୍ଦରଗଡ଼କୁ। ସୁନ୍ଦରଗଡ଼ର ପାନପୋ ସ୍ପୋର୍ଟସ୍ ଅଷ୍ଟ୍ରେଲିଆ ହକି ବିଶ୍ୱକପ୍କୁ ନେଇ ରହିଛି ଆଶା ଆକାଂକ୍ଷା। ତେବେ କିଭଳି ରହିଛି ପରିବେଶ, ଅଧିକ ସୂଚନା ପାଇଁ ଅଛନ୍ତି ରାଉରକେଲା ସିଧାସଳଖ ନେଇ ଚାଲିବୁ। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 400 କିଲୋମିଟର ଦୂରରେ ଅଛି ରାଉରକେଲା, ତେବେ ହକି କ୍ରେଜ୍ କିଭଳି ରହିଛି? ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମରେ ତ ହକି ମ୍ୟାଚ୍ ହେବ, ତେବେ ରାଉରକେଲା ପାନପୋଷ ହଷ୍ଟେଲରେ ଯେଉଁ ଖେଳାଳି ରହିଛନ୍ତି, ଯେଉଁ ଖେଳାଳି ହକିକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ କେତେ କ୍ରେଜ୍? ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥା କହିଲେ, ରାଉରକେଲାରୁ ପ୍ରାୟ 400 କିଲୋମିଟର ଦୂରରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ, କିନ୍ତୁ ଆମେ ଯେଉଁ ଏବେ ଯେଉଁଠି ଠିଆ ହେଇଛୁ ସେଠି ପ୍ରାୟ ମାନେ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, ତେବେ 60ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ଏହି ମାଟି ଦେଇଛି ଭାରତୀୟ ଦଳକୁ। ତେବେ ଆମ ସହିତ ଏଇ ଯେଉଁ ଛାତ୍ରାବାସର କିଛି ଛାତ୍ରଛାତ୍ରୀ ଅଛନ୍ତି, ତା ସହିତ ଏହାର ଇନଚାର୍ଜ ମଧ୍ୟ ଅଛନ୍ତି। ତାଙ୍କର ଇନଚାର୍ଜ କହି ତାଙ୍କର ପ୍ରତିକ୍ରିୟା ଦେବା ପ୍ରଥମେ ଯେ ସାର୍, 400 କିଲୋମିଟର ଦୂରରେ ଭୁବନେଶ୍ୱରରେ ଏହି ମ୍ୟାଚ୍ ହେବ, କିନ୍ତୁ ଆପଣ ଏଠି ଏହି ମାଟି ବା ଏହି ପଡ଼ିଆ ବହୁତ ଖେଳାଳି ଦେଇଛି। ନିଶ୍ଚିତ ଭାବରେ ମୁଁ ଉତ୍କଣ୍ଠାପୂର୍ଣ୍ଣରେ ଅଛି ଯେ ଆମ ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ହେଉଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଭାରତୀୟ ଦଳ ଭଲ ପ୍ରସ୍ତୁତ କରିଛି ଆଉ ନିଶ୍ଚିତ ଭାବରେ ଟାଇଟଲ୍ ଜିତିବାର ହକଦାର ଅଛି। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏଠି ଯେଉଁମାନେ ଛାତ୍ରଛାତ୍ରୀ ରହିଯାଇଛନ୍ତି? ଏବେ ତ ବହୁତ ଜଣ ଯାଇଛନ୍ତି ଭୁବନେଶ୍ୱର, ସେମାନେ ରେଫରି ଏଇ ଯେଉଁ ଆପଣ ବଲ୍ ବଏ କୁହନ୍ତୁ ବା ଭଲଣ୍ଟିୟର ହେଇକି ଯାଇଛନ୍ତି, କିନ୍ତୁ ଏବେ ବହୁତ ପିଲା ଅଛନ୍ତି, ତାଙ୍କୁ ଦେଖିବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଆମେ ଏଠି ପୁଅମାନଙ୍କ ପାଇଁ ଅଲଗା, ଝିଅ ପିଲାମାନଙ୍କ ପାଇଁ ଅଲଗା ଆମେ ଟିଭିର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ସେମାନେ ଆମର ମ୍ୟାଚ୍କୁ ଦେଖିକି ଉପଭୋଗ କରିପାରିବେ। ନିଶ୍ଚିତ ରୂପରେ ଶୁଣୁଥିଲେ ଅପୂର୍ବ, ଏଇ ଇନଚାର୍ଜ ଥିଲେ ପାନପୋ ସ୍ପୋର୍ଟସ୍ ହଷ୍ଟେଲ, ତାପରେ ଆମ ସହିତ ଆହୁରି ଜଣେ ଛାତ୍ର ଅଛନ୍ତି, ଏଇ ଛାତ୍ରାବାସ ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ପଚାରିବା କ'ଣ କହିବେ ଏବେ ତୁମର ଭାଇମାନେ ଏବେ ସେଠି ଖେଳିବେ, ଭାରତୀୟ ଟିମ୍ ଏବେ ଖେଳିବ, କ'ଣ ଆଶା ରଖିଛ? ବହୁତ ଭଲ ଲାଗୁଛି, କାରଣ ଆମ ଏଇ ପାନପୋ ସ୍ପୋର୍ଟସ୍ ହଷ୍ଟେଲରୁ ସେ ଦୁଇ ଜଣ ଜିତିଲେ ଆଉ ସେ ଭଲ ପ୍ରଦର୍ଶନ କରୁ ବୋଲି ଆମେ ଭାବୁଛୁ, ଓ ସେମାନେ ନିଶ୍ଚୟ ଜିତିବେ ବୋଲି ଆମେ ଆଶା ରଖିଛୁ। ନିଶ୍ଚିତ ରୂପରେ ଯେଉଁ ରହିଛନ୍ତି ପାନପୋ ସ୍ପୋର୍ଟସ୍ ହଷ୍ଟେଲର ଦୁଇ ଜଣ ଛାତ୍ର ଏବେ ସେଠି ଅଛନ୍ତି, ଯେଉଁମାନେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି, ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି, ତେବେ ଆମ ସହିତ ଆହୁରି ଦେଖନ୍ତୁ ଆଉ କିଛି ଖେଳ, ତାଙ୍କୁ ମଧ୍ୟ ପ୍ରତିଜ୍ଞା ନେବା, କ'ଣ କହିବ, କେମିତି ଚରପ କରିବ? ଆମେ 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 କହିବାକୁ ଚାହୁଁଛୁ ଯେ ଆମ ଭାଇମାନେ ଇଣ୍ଡିଆ ଭଲସେ ଖେଳିବେ, ଭଲ ପ୍ରଦର୍ଶନ ଦେଖେଇକି ଇଣ୍ଡିଆକୁ ଜିତେଇବେ, ଆମେ ଏହା ଏହି ଆଶା ରଖିଛୁ, ଆଉ ଆମ ସମସ୍ତଙ୍କ ତରଫରୁ ଆମେ ଅଲ୍ ଦ ବେଷ୍ଟ ଜଣାଉଛୁ, ଭଲସେ ଖେଳିବ ଭାଇମାନେ। ନିଶ୍ଚିତ ରୂପେ ତୁମେ କ'ଣ କ'ଣ କେମିତି କହି ଚରପ କରିବ? ଏଇଟା ଆମର ଭାରତରେ ବହୁତ ଗର୍ବର କଥା କି ପ୍ରଥମ ଥର ପାଇଁ ଆମ ଭାରତରେ ୱାର୍ଲଡ କପ୍ ଚାଲିଛି, ଆଉ ଆମ ଭାଇମାନଙ୍କୁ ବହୁତ ମାନେ ଅଲ୍ ଦ ବେଷ୍ଟ କହୁଛି କି ସେମାନେ କେମିତି ଭଲ ଖେଳନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଆଉ ଆମ ଏଇ ପାନପୋ ହଷ୍ଟେଲରେ ବି ଯେତେ ଆଉ ଖେଳାଳି ଅଛନ୍ତି, ସେମାନେ ବି ସେମିତି ଖେଳିକି ଇଣ୍ଡିଆନ୍ ନ୍ୟାସନାଲ୍ ଖେଳିବାକୁ ଯାଆନ୍ତୁ। ନିଶ୍ଚିତ ରୂପେ ତୁମେ କେମିତି ଚରପ କରିବ, ତୁମେ କେତେ ଉତ୍କଣ୍ଠାପୂର୍ଣ୍ଣ ଅଛ, ତୁମେ କ'ଣ ଶିଖିବ ଏଇ ଯେହେତୁ ଓଡ଼ିଶା ମାଟିରେ ହେଉଛି, ତୁମ ଭାଇମାନେ ବି ସେଥିରେ ଭାଗ ନେଇଛନ୍ତି, କେତେ ସହାୟକ ହେବ ଏଇ ମାଟି? ସର୍ବପ୍ରଥମେ ମୁଁ ନିଜକୁ ଗୋଟେ ହକି ପ୍ଲେୟାର ଅଛି ବୋଲି ମୁଁ ନିଜକୁ ଗର୍ବ ମନେ କରୁଛି, ଆଉ ମୁଁ ବହୁତ ଖୁସି ଅଛି ଯେ ମୋତେ ପ୍ରଥମ ଥର ପାଇଁ ଆମ ଏଇ ଓଡ଼ିଶାରେ ବିଶ୍ୱକପ୍ ଆରମ୍ଭ ହେଇଛି, ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କି ଆମ ଏଇ ଓଡ଼ିଶାରେ କରିଛନ୍ତି, ଆଉ ମୁଁ ସବୁ ଆମ ସବୁ ସମସ୍ତଙ୍କ ତରଫରୁ ମୁଁ ଇଣ୍ଡିଆ ଟିମ୍କୁ ଅଲ୍ ଦ ବେଷ୍ଟ କହିବାକୁ ଯାଉଛି। ନିଶ୍ଚିତ ରୂପରେ ଏ ଯେଉଁ ଓଡ଼ିଶାରେ ହେଉଛି ଆମ ଭାରତୀୟ ଟିମ୍, କେତେ ସହାୟକ ହେବ? ଆମେ କହିବି, ଆମେ ନିଜେ ହକି ପ୍ଲେୟାର ହେଇକି ଜାଣିଛୁ କେମିତି ଖେଳନ୍ତି କେମିତି ନାହିଁ, ଏବଂ ଭାଇମାନେ ବହୁତ ଭଲ ଖେଳିବେ ଏବଂ ଆଶା ରଖୁଛି କି ବହୁତ ଭଲ ଖେଳିବେ, ଆମ ପଟରୁ ଆମେ ଅଲ୍ ବେଷ୍ଟ ଅଫ୍ ଲକ୍ ଦଉଛୁ ଭାଇମାନଙ୍କୁ। କେମିତି ଚିୟରଅପ୍ କରିବ ଆମର ଭାରତ ଟିମ୍ ଜିତୁ? ଆମେ ଭାଇମାନଙ୍କୁ ବହୁତ ଆଶା ରଖୁଛୁ କି ସେମାନେ ଆମ ଓଡ଼ିଶାରୁ ଯେ ଦୁଇ ଜଣ ଭାଇମାନେ ଅଛନ୍ତି, ସେମାନେ ପଛଆଡ଼େ ଭଲ ରକ୍ଷକ କରିକି ସେମାନେ ଭଲ କାହାକୁ ଖେଳିବେ, ଆଉ ଆମର ଯେଉଁ ହରିୟାଣା ଟିମ୍ ଏଡ଼ କୁଆଡ଼ୁ ଅଛନ୍ତି ସେ ଭାଇମାନଙ୍କୁ ଆମେ ବେଷ୍ଟ ଅଫ୍ ଲକ୍ ଜଣାଉଛୁ କି ଭଲସେ ସେଭ୍ କରିକି ଆଗକୁ ପୁରା ଚଢ଼ିକି ସେମାନେ ୱାର୍ଲଡ କପ୍ର ଚାମ୍ପିୟନ୍ ହୁଅନ୍ତୁ। ଅପୂର୍ବ ଶୁଣୁଥିଲେ ଏ ଯେଉଁ ଅଛନ୍ତି ଏ ଖେଳାଳିମାନେ ଅଛନ୍ତି, ସବୁ ସ୍ପୋର୍ଟସ୍ ହଷ୍ଟେଲରେ ଯେଉଁ ଖେଳାଳିମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ଆଶା ଅସୁମାରେ 1975 ପରେ ଦ୍ୱିତୀୟ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଖିତାବ ଜିତୁ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି, ଯେ କି ସିଧାସଳଖ ପାନପୋ ସ୍ପୋର୍ଟସ୍ ହଷ୍ଟେଲରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ।